जय श्रीराम। 2024 ଜାନୁଆରୀ 22 ଭାରତବର୍ଷ ପାଇଁ ଏକ ପବିତ୍ର ବହୁ ପ୍ରତୀକ୍ଷିତ ଐତିହାସିକ ଦିବସ। ଏହି ଶୁଭକ୍ଷଣରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ ରାମ ଜନ୍ମଭୂମି ଅଯୋଧ୍ୟାରେ। ଏକ ଲମ୍ବା ସମୟର ସଂଘର୍ଷ ବଳିଦାନ ଆମକୁ ଆଜି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇଛି। ଆଜିର ପବିତ୍ର ବେଳାରେ ଆସନ୍ତୁ ଜାଣିବା ଏହି ସଂଘର୍ଷର କାହାଣୀ। ମୋଗଲ ସାମ୍ରାଜ୍ୟର ମୂଳଦୁଆ ପଡ଼ିଥିଲା ବାବରଙ୍କ ଠାରୁ। ସେବେଠାରୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ସେମାନଙ୍କୁ ଅକଥନୀୟ ଅମାନବୀୟ ଅତ୍ୟାଚାର ସହିବାକୁ ପଡ଼ିଥିଲା। ଜୋର ଜବରଦସ୍ତ ଧର୍ମାନ୍ତରୀକରଣ କରାଯାଇଥିଲା। ହିନ୍ଦୁ ରମଣୀଙ୍କ ଉପରେ ପାଶବିକ ଅତ୍ୟାଚାର କରାଯାଇଥିଲା। ହିନ୍ଦୁ ମନ୍ଦିର ମଠକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଥିଲା। ଏହି କ୍ରମରେ ଶହ ଶହ ମନ୍ଦିରର ଧ୍ୱଂସାବଶେଷ ଉପରେ ଗଢ଼ି ଉଠିଥିଲା ଇସଲାମ ଧର୍ମର ମସଜିଦ। ଆମେ ଆଜି ଆଲୋଚନା କରିବାକୁ ଯାଉଛେ ରାମ ମନ୍ଦିର ବାବରି ମସଜିଦ ସମ୍ପର୍କରେ। 1528ରେ ବାବରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ସୁବେଦାର ମୀର ବାକି ଅଯୋଧ୍ୟାର ରାମ ମନ୍ଦିର ଭାଙ୍ଗି ତା ଉପରେ ନିର୍ମାଣ କଲେ ବାବରି ମସଜିଦ। ଏହି କାରଣକୁ କେନ୍ଦ୍ର କରି ହିନ୍ଦୁ ମୁସଲମାନମାନଙ୍କ ଭିତରେ 1853ରୁ 1859 ପର୍ଯ୍ୟନ୍ତ ଭୀଷଣ ଦଙ୍ଗା ସୃଷ୍ଟି ହୋଇଥିଲା। ଏହି ସମସ୍ୟାର ଆଶୁ ସମାଧାନ କରିବା ପାଇଁ ଇଂରେଜମାନେ ମୁସଲମାନମାନଙ୍କୁ ବିବାଦୀୟ କ୍ଷେତ୍ରର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱକୁ ହିନ୍ଦୁମାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିବାଦୀୟ କ୍ଷେତ୍ରଟି ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କର ଅଧିକାର। ଏ କ୍ରମରେ 1885 ମସିହାରେ ପ୍ରଥମ ଥର ପାଇଁ ମହନ୍ତ ରଘୁବୀର ଦାସ ଅଦାଲତକୁ ଯାଇଥିଲେ। ପରବର୍ତ୍ତୀ ସମୟରେ 23/12/1949 ମସିହା ମଧ୍ୟରାତ୍ରିରେ ହିନ୍ଦୁମାନେ ବିବାଦୀୟ କ୍ଷେତ୍ରରେ ରାମ ମୂର୍ତ୍ତି ସ୍ଥାପନା କରିଥିଲେ। ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହେବାରୁ ସରକାର ସେ ବିବାଦୀୟ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଭାଗ୍ୟ ଭବିଷ୍ୟତ ଆଇନର କାଠଗଡ଼ା ଭିତରେ ବାନ୍ଧି ହୋଇଗଲା। 1950 ମସିହାରେ ହିନ୍ଦୁମାନଙ୍କ ତରଫରୁ ମହନ୍ତ ରାମଚନ୍ଦ୍ର ଦାସ ଅଦାଲତରେ ଆଶ୍ରୟ ନେଇଥିଲା ବେଳେ 1959 ମସିହାରେ ନିର୍ମୋହି ଆଖଡ଼ା ଏବଂ 1961 ମସିହାରେ ମୁସଲମାନ ତରଫରୁ ସୋନି ୱାକଫ ବୋର୍ଡ ଆଇନ ଅଦାଲତ ଭିତରକୁ ଯାଇଥିଲେ। ଏସବୁ ଆଇନ ଅଦାଲତ ବାହାରେ ହିନ୍ଦୁମାନଙ୍କ ତରଫରୁ ବିଶ୍ୱ ହିନ୍ଦୁ ପରିଷଦ ଏକ କମିଟି ଗଠନ କରିଥିଲେ। 1986 ମସିହାରେ ଫରିଦାବାଦ କୋର୍ଟ ହିନ୍ଦୁମାନଙ୍କ ସପକ୍ଷରେ ରାୟ ଦେଇ କହିଥିଲେ ଏ ବିବାଦୀୟ କ୍ଷେତ୍ରଟି ହେଉଛି ହିନ୍ଦୁମାନଙ୍କର ପୂଜାର୍ଚ୍ଚନା ପାଇଁ ଉଦ୍ଦିଷ୍ଟ। ଫରିଦାବାଦର ରାୟ ଉପରେ ଅସନ୍ତୋଷ ପ୍ରକାଶ କରି ମୁସଲମାନମାନେ ବାବରି ମସଜିଦ ଆକ୍ସନ କମିଟି ଗଠନ କରିଥିଲେ। 1989ରେ ମଧ୍ୟ ହିନ୍ଦୁମାନଙ୍କ ତରଫରୁ ରାମଲାଲା ବିରାଜମାନ ଏକ କେସ୍ କୋର୍ଟରେ ଦାୟର କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଭାଗ୍ୟ ଭବିଷ୍ୟତ କୋର୍ଟ କଚେରୀର କାଠଗଡ଼ା ଭିତରେ ବନ୍ଧା ପଡ଼ିଥିବା ବେଳେ 1990 ମସିହାରେ ଲାଲକୃଷ୍ଣ ଆଡବାନୀଙ୍କ ନେତୃତ୍ୱରେ ଏକ ଅଭୂତପୂର୍ବ ରଥଯାତ୍ରାର ଆୟୋଜନ କରାଯାଇଥିଲା। ମୁରଲୀ ମନୋହର ଯୋଶୀ, ଉମା ଭାରତୀ, ଅଶୋକ ସିଂଘଲ, ବିନୟ କଟିୟାର ପ୍ରମୁଖ ହିନ୍ଦୁବାଦୀ ନେତାମାନେ ଏହି ରଥଯାତ୍ରାରେ ସାମିଲ ଥିଲେ। ଏହି ରଥଯାତ୍ରାର କାର୍ଯ୍ୟସୂଚୀକୁ ସଂଯୋଜନା କରୁଥିଲେ ନରେନ୍ଦ୍ର ମୋଦି। ଗୁଜରାଟର ସୋମନାଥ ମନ୍ଦିର ଠାରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ହଜାର ହଜାର ହିନ୍ଦୁ ଶ୍ରଦ୍ଧାଳୁମାନେ ଏଥିରେ ଯୋଗ ଦେଇଥିଲେ। ଗୁଜରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଦେଇ ଉତ୍ତରପ୍ରଦେଶ ଭିତରକୁ ପଶିବାକୁ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଥିଲା। ଦୈନିକ 300 କିଲୋମିଟର ରଥଯାତ୍ରା ହେଉଥିବା ବେଳେ ଆଡବାନୀ 6ଟି ରାଲିକୁ ସମ୍ବୋଧିତ କରୁଥିଲେ। ତମାମ ଭାରତବର୍ଷ ହିନ୍ଦୁ ଜନଗଣଙ୍କ ଭିତରେ ପ୍ରଭୁ ରାମଚନ୍ଦ୍ରଙ୍କୁ ନେଇ ପ୍ରବଳ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୁଜରାଟର ଏକ ଗାଁରେ କର ସେବକମାନେ ତାଙ୍କ ଦେହରୁ ରକ୍ତ ନିଗାଡ଼ି ଗୋଟିଏ ଜାର୍ ଭର୍ତ୍ତି ରକ୍ତ ଆଡବାନୀଙ୍କୁ ଭେଟି ଦେଇଥିଲେ, ଯାହା ଥିଲା ବିଶ୍ୱାସର ପ୍ରତୀକ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କ ମୁଣ୍ଡ ବିଗିଡ଼ି ଯାଇଥିଲା। ଆଡବାନୀ ଯେତେବେଳେ ବିହାର ଦେଇ ଉତ୍ତରପ୍ରଦେଶ ପ୍ରବେଶ କରୁଥିଲେ, ଠିକ୍ ସେତିକି ବେଳେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିହାରର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଆଡବାନୀଙ୍କୁ ଗିରଫ କରିଥିଲେ। ଏହି ଗିରଫଦାରୀରେ କର ସେବକମାନେ ଦବି ନ ଯାଇ ଉତ୍ତରପ୍ରଦେଶକୁ ଧସେଇ ପଶିଥିଲେ। ପ୍ରାୟ 1.5 ଲକ୍ଷ କର ସେବକଙ୍କୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଗିରଫ କରିଥିଲେ। ସୁରକ୍ଷାକର୍ମୀଙ୍କ ସକଳ ପ୍ରତିରୋଧ ସତ୍ତ୍ୱେ କର ସେବକମାନେ ବିବାଦୀୟ କ୍ଷେତ୍ରରେ ଅନୁପ୍ରବେଶ କରିଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ପ୍ରାୟ 20 ଜଣ କର ସେବକ ଶହୀଦ ହୋଇଥିଲେ। ରଥଯାତ୍ରାର ପଥରୋଧ ଏବଂ ଆଡବାନୀଙ୍କ ଗିରଫଦାରୀରେ ପ୍ରବଳ ଜନସନ୍ତୋଷର ନିଆଁ ଚାରିଆଡ଼େ ବିଚ୍ଛୁରିତ ହୋଇଯାଇଥିଲା। ଏହି କାରଣରୁ ଉତ୍ତରପ୍ରଦେଶ ସମେତ
ଜୟପୁର, ଯୋଧପୁର, ଅହମ୍ମଦାବାଦ, ବରୋଦା, ହାଇଦ୍ରାବାଦ ଆଦି ଅଞ୍ଚଳମାନଙ୍କରେ ସାମ୍ପ୍ରଦାୟିକ ଦଙ୍ଗା ଭୀଷଣ ରୂପ ଧାରଣ କରିଥିଲା। ଶହ ଶହ ଲୋକଙ୍କର ପ୍ରାଣହାନି ଘଟିଥିଲା। ଏ ଆନ୍ଦୋଳନ ଏଇଠି ଥମି ଯାଇନଥିଲା। 1992 ମସିହା ଡିସେମ୍ବର 6 ତାରିଖ ଥିଲା ଭାରତବର୍ଷ ଇତିହାସର ଏକ ସ୍ମରଣୀୟ ଦିବସ। ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ କର ସେବକ ବିବାଦୀୟ କ୍ଷେତ୍ରକୁ ଜୟ ଶ୍ରୀରାମ ଧ୍ୱନି ଦେଇ ଧସେଇ ପଶିଥିଲେ। ଏହାକୁ ପ୍ରତିହତ କରିବା ପାଇଁ ସରକାରୀ ସୁରକ୍ଷା ବଳ କରସେବକମାନଙ୍କର ଶତସିଂହର ବଳକୁ ଦେଖି ସାମ୍ନା ହେବାକୁ ଭୟ ପାଇଯାଇଥିଲେ। ମାତ୍ର କେଇ ଘଣ୍ଟା ଭିତରେ କରସେବକମାନେ ବାବରି ମସଜିଦକୁ ମାଟିରେ ମିଶାଇ ଦେଇଥିଲେ। ଏକ ଅସ୍ଥାୟୀ ରାମ ମନ୍ଦିର ନିର୍ମାଣ କରିଥିଲେ। ଏହି କାରଣକୁ ନେଇ ଦେଶର ଅନେକ ସ୍ଥାନରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଦେଇଥିଲା। ଫଳସ୍ୱରୂପ 2000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଜୀବନ ହାରିଥିଲେ। ବାବରି ମସଜିଦ ଭଙ୍ଗକୁ ନେଇ ଜଣେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ମନମୋହନ ସିଂ ଲିବ୍ରାହନଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା ଏବଂ ଉତ୍ତରପ୍ରଦେଶ ସମେତ ସମସ୍ତ ବିଜେପି ଶାସିତ ରାଜ୍ୟକୁ ଭାଙ୍ଗି ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରସିଂହ ରାଓ ଚାହୁଁଥିଲେ ଏ ବିବାଦୀୟ କ୍ଷେତ୍ରରେ ଗୋଟିଏ ମନ୍ଦିର, ଗୋଟିଏ ମସଜିଦ, ଗୋଟିଏ ମ୍ୟୁଜିୟମ୍ ଏବଂ ଗୋଟିଏ ଲାଇବ୍ରେରୀ ପ୍ରତିଷ୍ଠା କରିବା ପାଇଁ। ମାତ୍ର ବିଜେପି ଏହା ଘୋର ବିରୋଧ କରିଥିଲା। 2002ରେ ବାଜପେୟୀ ସରକାରକୁ ଆସିଲା ପରେ ସେ ଚାହୁଁଥିଲେ ଉଭୟ ପକ୍ଷର ସହମତିରେ ସମାଧାନର ସୂତ୍ର ବାହାର କରିବାକୁ। ଏପ୍ରିଲ 2002ରେ ଏ ବିବାଦୀୟ କ୍ଷେତ୍ରର ମାଲିକାନାକୁ ନେଇ ଆଲାହାବାଦ ହାଇକୋର୍ଟ ଏକ 3 ଜଣିଆ ଖଣ୍ଡପୀଠ ଜଷ୍ଟିସ୍ ସୁଧୀର ଅଗ୍ରୱାଲ, ଜଷ୍ଟିସ୍ S.U. ଖାଁ, ଜଷ୍ଟିସ୍ T.B. ଶର୍ମାଙ୍କ ନେତୃତ୍ୱରେ ଗଠନ କରିଥିଲେ। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଖନନ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ASIର ରିପୋର୍ଟ ମୁତାବକ ଦ୍ୱାଦଶ ଶତାବ୍ଦୀ ବେଳକୁ ଏ କ୍ଷେତ୍ରରେ ରାମ ମନ୍ଦିର ଥିଲା। 1528 ବେଳକୁ ଏଠାରେ ମସଜିଦ ନିର୍ମାଣ କରାଯାଇଥିଲା। ପଛ 300 ବର୍ଷର କୌଣସି ତଥ୍ୟ ସେମାନଙ୍କ ପାଖରେ ନଥିଲା। ଲୋକାଲ ଲୋକଙ୍କ କହିବା ମୁତାବକ ମନ୍ଦିରକୁ ଭାଙ୍ଗି ମସଜିଦ ନିର୍ମାଣ କରାଯାଇଥିଲା। ଏ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଲାହାବାଦ କୋର୍ଟ 2010 ଏପ୍ରିଲ 30ରେ ଏକ ଐତିହାସିକ ରାୟ ଦେଇଥିଲେ। ରାୟ ମୁତାବକ ବିବାଦୀୟ କ୍ଷେତ୍ରକୁ ରାମଲାଲା ବିରାଜମାନ, ନିର୍ମୋହି ଆଖଡ଼ା ଏବଂ ସୋନ୍ଦି ୱାକଫ ବୋର୍ଡ ମଧ୍ୟରେ 3 ଭାଗରେ ବିଭକ୍ତ କରାଯାଇଥିଲା। ମାତ୍ର ସୁପ୍ରିମକୋର୍ଟ ଏହି ରାୟ ଉପରେ ରୋକ ଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ସୁବ୍ରମଣ୍ୟମ ସ୍ୱାମୀ ସୁପ୍ରିମକୋର୍ଟରେ ଏକ ମାମଲା ଫେବୃଆରୀ 2016ରେ ଦାୟର କରିଥିଲେ। ଅନୁରୂପ 32ଟି କେସ୍ ମଧ୍ୟ ସୁପ୍ରିମକୋର୍ଟରେ ଦାୟର କରାଯାଇଥିଲା। ସୁପ୍ରିମକୋର୍ଟ ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ S.A. ବୋବଡେ, ଜଷ୍ଟିସ୍ D.Y. ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ S. ଅବଦୁଲ ନାଜିରଙ୍କ ନେତୃତ୍ୱରେ ଏକ 5 ଜଣିଆ ଖଣ୍ଡପୀଠ ଗଠନ କରିଥିଲେ। 40 ଦିନ ଧରି ଏହି ଐତିହାସିକ ମକଦ୍ଦମାର ଶୁଣାଣି ଚାଲିଲା। AICର ରିପୋର୍ଟ ଏମିତି ଥିଲା, ବାବରି ମସଜିଦ ପିଲାରରେ ହିନ୍ଦୁ ଦେବାଦେବୀର ମୂର୍ତ୍ତି ଥିଲା। ସମସ୍ତ ପକ୍ଷ ଏବଂ AICର ରିପୋର୍ଟକୁ ବିଚାରକୁ ନେଇ କୋର୍ଟ ଏକ ଐତିହାସିକ ରାୟ 2019 ନଭେମ୍ବର ମାସ 9 ତାରିଖ ଦିନ ଶୁଣାଇଥିଲେ। ଆଲାହାବାଦର କୋର୍ଟ ଯେଉଁ ପୂର୍ବରୁ ରାୟ ଦେଇଥିଲେ ସେ ରାୟକୁ ସେ ଖାରଜ କରିଥିଲେ। ରାୟ ମୁତାବକ 2 ଏକର 77 ପରିମିତ ବିବାଦୀୟ କ୍ଷେତ୍ରଟି ରାମଲାଲା ବିରାଜମାନଙ୍କ ସପକ୍ଷରେ ଯାଇଥିଲା ଏବଂ ସୁନି ୱାକଫ ବୋର୍ଡକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 5 ଏକର ଜମି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଠି ସେମାନେ ମସଜିଦ ନିର୍ମାଣ କରିପାରିବେ। ଏତେ ଅବସରରେ ଲାଲକୃଷ୍ଣ ଆଡବାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, ବିନୟ କଟିୟାର ପ୍ରଭୃତିଙ୍କ ଉପରେ ଯେଉଁ ମକଦ୍ଦମା ଚାଲିଥିଲା ତାହା ସେମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ରାମ ମନ୍ଦିର ବାବରି ମସଜିଦକୁ ନେଇ 5 ବର୍ଷ ଧରି ଚାଲିଥିବା ସଂଘର୍ଷର ଜବନିକା ପଡ଼ିଲା। କୋର୍ଟର ରାୟ ମୁତାବକ ପ୍ରଭୁ ରାମଲାଲାଙ୍କର ଜନ୍ମବେଦୀ ଅଯୋଧ୍ୟାରେ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି ସେଠାରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା 2024 ଜାନୁଆରୀ 22ରେ ହେବାକୁ ଯାଉଛି। ଯେଉଁମାନଙ୍କ ବଳିଦାନ ଏବଂ ସଂଘର୍ଷ ପାଇଁ ଏ ଉପଲବ୍ଧି ସେମାନେ ଇତିହାସରେ ଚିରକାଳ ପୂଜନୀୟ ହୋଇ ରହିବେ। ପ୍ରାଣପାତ କରିଥିବା ଅସଂଖ୍ୟ କରସେବକଙ୍କୁ ଆଜିର ଏ ଶୁଭକ୍ଷଣରେ ଗଭୀର ଶ୍ରଦ୍ଧାଞ୍ଜଳି। ଜୟ ଶ୍ରୀରାମ।